ତ ଗାଇସ୍, ଆମେ ଆଜି ପଳେଇ ଆସିଛୁ କୋଣାର୍କ ଫେଷ୍ଟିଭାଲ୍ 2025। ତ ଆର ବର୍ଷ ଠାରୁ ଏ ବର୍ଷ ଭଲ ଥିଲା। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଆଉ କେତେ ସାରା ଗହଳି। ଆମେ ଫାଷ୍ଟ ଯାଉ ଯାଉ ଖୋଜିଲୁ ଫୁଡ଼୍ ଷ୍ଟଲ୍, କାହିଁକିନା ଆମେ ଫୁଡ଼ି, ଆମେ ଆଗ ଖାଇବୁ, ତାପରେ କହିବୁ। ଆମେ ଫାଷ୍ଟ ଅର୍ଡ଼ର କରିଦେଲୁ ଗୋଟେ ସୋୟା ଚପ୍। ତ ଗୋଟେ ସୋୟା ଚପ୍ର ପ୍ଲେଟ୍ ଥିଲା 30 ଟଙ୍କା। ତ ଆମେ ମଗେଇକିରି ତିନି ଜଣ ଖାଇଥିଲୁ ଆଉ ଭାଇ ତା ଭିତରେ ରେଡ଼ି କରି ଦେଇଦେଲେ। ତ ଫାଷ୍ଟ ଆମ ସୋୟା ଚପ୍ ଆସିଲା ପରେ ଆମେ ତାକୁ ଗୋଟେ ଗୋଟେ ଟେଷ୍ଟ କଲୁ। ତ ଭଲ ଥିଲା। ଆଫ୍ଟର ଅଲ୍ ଫେଷ୍ଟିଭାଲ୍ରେ ଆଉ ଯେମିତି ହେବା କଥା ହେଇଛି, ଭଲ ଥିଲା। ତାପରେ ତାକୁ ଫିନିଶ୍ କରି କରିକା ସାଙ୍ଗେ ସାଙ୍ଗେ ଭାଇକି ଅର୍ଡ଼ର ଦେଇଦେଲୁ ଗୋଟେ ଲଙ୍କା ଚପ୍ ପ୍ଲେଟ୍, ଗୋଟେ ଫୁଲ୍ ଦେଇଦେଲେ। ଆମେ ପୁଣି ତାକୁ ତିନି ଜଣ ଫିନିଶ୍ କଲୁ। ଆଉ ତିନି ଜଣ ଫିନିଶ୍ କଲା ଭିତରେ ସେ ଦୁଇ ଜଣ କହିଲେ ଯେ ଆମେ ଯିବୁ ବୁଲିବା ପାଇଁ। ଆଉ ସିଏ ବି ଜଣେ କହିଲା ଟାଟୁ କରିବା ପାଇଁ ଯିବ, ଟାଟୁ କରିବା ପାଇଁ ଯିବ। ତ ଏମିତି କିଛି କଥାବାର୍ତ୍ତା ଭିତରେ ତ ଆମର ଲଙ୍କା ଚପ୍ ହେଇଗଲା ଶେଷ। ତ ସିଏ ତାଙ୍କର ପଳେଇଲେ, ମୁଁ ପଳେଇ ଆସିଲି ଆଉ ଗୋଟେ ଷ୍ଟଲ୍କୁ। ଆଉ ସେଠି ମୁଁ ଅର୍ଡ଼ର କରିଥିଲି ଗୋଟେ ପାଉ ଭାଜି ପ୍ଲେଟ୍। ଆଉ ମୋ ପାଉ ଭାଜି ପ୍ଲେଟ୍ ସାଙ୍ଗେ ସାଙ୍ଗେ ଭାଇନା ଆଣି ମୋତେ ଦେଇଦେଲେ। ଆ ପ୍ଲେଟ୍ ଥିଲା ବି 30 ଟଙ୍କା। ତ ଖାଇବାର ବି ବହୁତ ଟେଷ୍ଟ ଥିଲା। ମୁଁ ଅର୍ଡ଼ର କରିଦେଇଥିଲି ଗୋଟେ ଚକୋଲେଟ୍ ଫ୍ଲେଭର୍ ଆଇସ୍କ୍ରିମ୍, ଯାହାର ଦାମ ଥିଲା 30 ଟଙ୍କା। ତ ଏମିତି ଆଇସ୍କ୍ରିମ୍ ଖାଇକିରି ମନକୁ ଶାନ୍ତି କରି ଆଉ ମୁଁ ବାହାରିଲି ଏବେ ଘରକୁ। ମୁଁ ଆଜି କେତେ ଟଙ୍କାର ଖାଇଲି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାଏ।